ନମସ୍କାର, ମୋ ନାମ ଆସାଙ୍ଗ ହେମ୍ବ୍ରମ, ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ମାସାର ସାଧାରଣ ସମ୍ପାଦକ। ଆଜି ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବୋଧେ, ଗୋଟେ ଗଲି ଖୁଣ୍ଟଟିଏ ଅଛି। ଆପଣ ଭାବୁଥିବେ କୌଣସି ଖେଳ ବିଷୟରେ ବୋଧେ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏହା କୌଣସି ଖେଳ ବିଷୟରେ ଆଜି ମୁଁ ଆପଣଙ୍କୁ ସୂଚନା ଦେବି ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି ଯେଉଁ ବିଷୟରେ ଆପଣ ଜାଣିଲେ ଟିକେ ତାଜୁବ ଲାଗିବ। ଏହା ଆମେ ଆସିଛୁ ବିଶୋଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅଧୀନରେ ଥିବା ବଡ଼ାଯୋଡ଼ି ଗ୍ରାମର ଗୋଟେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ ଆସିଛୁ ଆମେ। ଏଟା ଆସିବାର ମୁଖ୍ୟତଃ କିଛି ଗୁଡ଼ିଏ ଜରୁରୀ କାରଣ ହେତୁ, କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏପଟେ ଦେଖିପାରୁଥିବେ, 6 ଲକ୍ଷ ଟଙ୍କାର କାମ ହେଇଛି, ଯାହାକି ସୂଚନା ଫଳକଟିଏ ଅଛି। ଏବଂ ସେଇ ଯେଉଁ 6 ଲକ୍ଷ ଟଙ୍କାଟିଏ ଖର୍ଚ୍ଚ ହେଇଛି, ସେଇଟା ମୋ ପିଠି ପଛ ପଟେ ଦେଖୁଥିବେ। 6 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ। 6 ଲକ୍ଷ ଟଙ୍କାରେ ଗଲି ଖୁଣ୍ଟଟିଏ ଦୁଇଟା କରାଯାଇଛି, ସେପଟେ ଗୋଟେ, ଏପଟେ ଗୋଟେ ଏବଂ ସେପଟେ କିଛି ମାଟି ଖୋଳା ହେଇଛି। ଏବଂ ଏହି ତିନି ଗୋଟି କାମ ବା ଦୁଇ ଗୋଟି କାମର ଖର୍ଚ୍ଚ ସରକାର ଦେଇଛନ୍ତି 6 ଲକ୍ଷ ଟଙ୍କା। ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ କେତେ ଭଲ ଭାବରେ କାମ ହେଇଛି। ଏଇ ଯେଉଁ ଖେଳ ପଡ଼ିଆରେ ପିଲାମାନେ ଫୁଟବଲ ଖେଳିବେ, କ୍ରିକେଟ ଖେଳିବେ, ଆପଣ ଦେଖି ମୁସ୍କିଲ ହେବେ ଯେ ଏଇ ପାଖରେ କେଉଁ ଭଳିଆ ପଥର ଗୁଡ଼ିଏ ପଡ଼ିଛି। ପିଲାମାନେ ଫୁଟବଲ ବଦଳରେ କ'ଣ ପଥରଟାକୁ ଗଇଁଠା ମାରିବେ ନା ଏଇ ପଥରଟିଏ ଫିଙ୍ଗିବେ କ୍ରିକେଟ ଖେଳିବା ସମୟରେ? ଏଇଠୁ ଆପଣମାନେ ଜାଣିପାରୁଥିବେ କେତେ ମାତ୍ରାରେ ଏଇଠି ଘୋଟାଲା ହେଇଛି। ଏବଂ ତା ସହିତ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠି ହଷ୍ଟେଲ ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଥିରେ ପାଖାପାଖି 200 ଜଣ ପିଲାମାନେ ରହିପାରିବେ। ଏବଂ 200 ଜଣ ପିଲାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ତାହା ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କାହିଁକି ନା ଆପଣ ଜାଣିପାରୁଥିବେ ଯେ ଶୌଚାଳୟ କେଉଁ ଭଳିଆ ତିଆରି। ଯଦି ଗୋଟେ ଜାଗାରେ ଯଦି ଲାଟ୍ରିନ୍ଟିଏ କରାଯାଇଛି, ତା ପଛପଟେ ତାର ଯେଉଁ ସକ୍ ଟାଙ୍କିଟିଏ କରାହେଇଥାଏ, ସେଟା କେଉଁ ଭଳିଆ ତିଆରି କରିଥାଏ, ଯାହାଫଳରେ ମଳ ଠିକ୍ ଭାବରେ ବାହାରିବାକୁ ଯେମିତି ଅସୁବିଧା ନ ହେବ। କିନ୍ତୁ ଏଠି ତାର ଓଲଟା ହେଇଛି। ଯଦି ଲାଟ୍ରିନ୍ଟିଏ ଯଦି ତଳ ଭାଗରେ ଅଛି, ସକ୍ ଟାଙ୍କିଟିଏ ଉପରେ ଅଛି, ତ ଆପଣ ନିଜେ ଆପଣମାନେ ଜାଣିପାରୁଥିବେ ଯେ କେଉଁ ଭଳିଆ ଭାବରେ ତାହା ମଳ ବାହାରିବାକୁ ଅସୁବିଧା ହେଉଛି, ଯାହାଫଳରେ ବାହାର ପଟେ ପଳେଇ ଯାଉଛି କଞ୍ଚା ମଳ ଗୁଡ଼ା। ଏତେ ଅବସ୍ଥା, ଏତେ ଖରାପ ଦୁର୍ଗନ୍ଧ, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ହଷ୍ଟେଲରେ ଝରକା ବନ୍ଦ କରିକି ରହୁଛନ୍ତି, ମୁହଁ ବନ୍ଦ କରିକି ରହୁଛନ୍ତି। ଏବଂ ଏହା ହେଉଛି ଗୋଟେ ଜଙ୍ଗଲ ଏରିଆରେ ଗୋଟେ ଉଚ୍ଚ ବିଦ୍ୟାଳୟଟିଏ ହେଇଛି, ଯାହା ପାଇଁ ବହୁତ ସ୍ୱାଗତ ଯୋଗ୍ୟ ଯେ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି, ଏଇ ଅଞ୍ଚଳର ପିଲାମାନେ ପାଠ ପଢ଼ିବେ। କିନ୍ତୁ ବୋଧେ ଠିକ୍ ଭାବରେ ଧ୍ୟାନ ଦେଇପାରିଲେ ନାହିଁ, କାରଣ ଆପଣମାନେ ଏପଟେ ଦେଖିପାରୁଥିବେ, ପୁରା ଜଙ୍ଗଲରେ ଘେରା ଅଛି ଏହି ବିଦ୍ୟାଳୟଟିଏ। ଏବଂ ପାଚେରୀ ସମ୍ପୂର୍ଣ୍ଣ ଭାବରେ ନାହିଁ, ଅଳ୍ପ ଅଛି ଏବଂ କହିବାକୁ ଅଧା ପାଚେରୀ ଅଛି, ଅଧା ଭାଗ ପାଚେରୀ ନାହିଁ। ଏଠି ଅନେକ ସମୟରେ ହାତୀଠୁ ଆରମ୍ଭ କରିକିନା ବନ୍ୟଜନ୍ତୁମାନେ, ହିଂସ୍ର ଜନ୍ତୁ ଯେଉଁମାନଙ୍କୁ ଆମେ କହିବା, ଜଙ୍ଗଲରୁ ବାହାରି ଆସିଥାନ୍ତି ଏବଂ ସେମାନେ ସ୍କୁଲ ଆଡ଼କୁ ଆଗେଇ ଆସିଥାନ୍ତି, ଯାହାଫଳରେ ଏଠିକାର ପିଲାମାନେ ଭୟ ଭିତରେ ରହୁଛନ୍ତି ଏବଂ ସେମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଏବଂ ଏ ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କୁ କହିଲା ପରେ ସେ କହୁଛନ୍ତି ଯେ ଆଜ୍ଞା, ମୁଁ ଏ ବିଷୟରେ ମୋର ଉପରସ୍ଥ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଠୁ ଆରମ୍ଭ କରିକିନା ପି I T D ଠୁ ଆରମ୍ଭ କରିକିନା ଜିଲ୍ଲା ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଅନେକ ଥର ମୁଁ ଅନୁରୋଧ କରିଛି, ଅନେକ ଥର ମୁଁ ଲିଖିତ ଆକାରରେ ମଧ୍ୟ ଜଣାଇଛି। କିନ୍ତୁ ତାରିଖ ଉପରେ ତାରିଖ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇନାହିଁ, ଯାହାକି ଅତି ଖରାପ ଜିନିଷ। ଆଜିକା ସମୟରେ ଆପଣ ସମସ୍ତେ ଜାଣୁଥିବେ, ମୟୂରଭଞ୍ଜରେ ଅନେକ ନେତା ବଡ଼ ବଡ଼ ଜାଗାରେ ଅଛନ୍ତି। ଏଠାକାର ମୟୂରଭଞ୍ଜର ବାସୀ ହିଁ ରାଷ୍ଟ୍ରପତି, ମୟୂରଭଞ୍ଜରେ ହିଁ ଅନେକ ନେତା ମନ୍ତ୍ରୀ ଅଛନ୍ତି, ତଥାପି ଏ ଅଞ୍ଚଳ ଆଜି ଡେଭଲପ୍ ହୋଇପାରୁନାହିଁ। ତ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଭାବରେ ପ୍ରଶାସନ ଏହାକୁ ବେଖାତିର କରୁଛି ବା ଏଠାକାର ସ୍ଥାୟୀ ନେତାମାନେ ଘୋଟାଲାଗାରି କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ଆମ ମାସା ସଂଗଠନ ତରଫରୁ ସମସ୍ତ ଛାତ୍ର ନେତାମାନେ ଆସି ଏ ଅଞ୍ଚଳକୁ ପରିଦର୍ଶନ କରିଲୁ ଏବଂ ଆଜି ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇଭଳିଆ ପରିସ୍ଥିତିରେ ଚାଲିଛି ଆମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା। ଏବଂ ଆଉ ଗୋଟେ ମଜାଦାର କଥା ଶୁଣିଲେ ଆପଣ ଟିକେ ହସିବେ, କିନ୍ତୁ ଅନେକ ଚିନ୍ତାଜନକ କଥା, ଯାହାକି ଏ ଯେଉଁ ଦୁର୍ଗନ୍ଧଟିଏ ବାହାରୁଛି ଆମ ଯେଉଁ ଲାଟ୍ରିନ୍ ଟାଙ୍କିରୁ, ଆପଣ ଦୂରରୁ ଅଳ୍ପ କିଛି ଦେଖିପାରୁଥିବେ। ଏତେ ଅବସ୍ଥା ଭାବରେ ତା'ର ଦୁର୍ଗନ୍ଧ, ଯାହାର ରକ୍ଷା ପାଇବା ପାଇଁ ଏଠାକାର ପିଲା ହେଉ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଲ୍ଲି ଫୁଲର ବ୍ୟବହାର କରୁଛନ୍ତି ଟିକେ ସେ ଦୁର୍ଗନ୍ଧରୁ ବଞ୍ଚିବା ପାଇଁ। ଶୁଣିଲେ ଟିକେ ହସିବାକୁ ତ ଲାଗିବ, ହସ ଆସିବ, କିନ୍ତୁ କଥାଟିଏ ସତ। ତେଣୁକରି ପ୍ରଶାସନକୁ ଆମର ଏତିକି ନେହୁରା ଯେ ଜଲ୍ଦିରୁ ଜଲ୍ଦି ଏ ଜିନିଷଟାକୁ ସମାଧାନ କରାଯାଉ ଏବଂ ଏଠାକାର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଶିକ୍ଷାରୁ ଅବହେଳିତ ନ କରାଯାଉ ଏବଂ ଏଠାକାର ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ଅତି ଶୀଘ୍ର ଏ କାମ ଗୁଡ଼ିକୁ କାର୍ଯ୍ୟକାରୀ କରାଯାଉ। ଆପଣମାନେ ଦେଖିପାରୁଥିବେ ଯେ ମୁହଁରେ ମୋର ରୁମାଲଟିଏ ଧରିକି ମୁଁ ଛିଡ଼ା ହେଇଛି ଏବଂ ଆପଣଙ୍କୁ ଭିଡ଼ିଓ ବାର୍ତ୍ତା ଦେଉଛି। ଆପଣମାନେ ଏପଟେ ଦେଖିବେ, ଏପଟେ ଲାଟ୍ରିନ୍ଟିଏ ସେ କାନ୍ଥ ଭିତରେ ଅଛି ଏବଂ ଏପଟେ କିଛି ଦେଖିଲେ ତଳରୁ ଉପର ଆଡ଼କୁ ଯାଇଛି ଗୋଟିଏ ସକ୍ ଟ୍ୟାଙ୍କ ଏବଂ ସେ ପାଖରେ ମଧ୍ୟ ଗୋଟେ ଅଛି। ବିଶେଷତଃ ଆମେ ଜାଣିଥାଉ ଯେ ଉପରୁ ତଳ ଆଡ଼କୁ ଆସିଥାଏ, କିନ୍ତୁ ଏଇଠି ଆମର ତଳରୁ ଉପର ଆଡ଼କୁ ଯାଇଛି, ଯାହାଫଳରେ ମଳ ଗୁଡ଼ାକୁ ଠିକ୍ ଭାବରେ ସକ୍ ଟ୍ୟାଙ୍କକୁ ପହଞ୍ଚି ପାରୁନି, ଯାହାଫଳରେ ବାହାର ପଟକୁ ପଳେଇ ଯାଉଛି ଏବଂ ଅତି ଖରାପ ଭାବରେ ଦୁର୍ଗନ୍ଧ ହେଉଛି। ଯାହା ଲାଗୁଛି, ଆମ ଅଞ୍ଚଳର ଯେଉଁ ଏଇ କାର୍ଯ୍ୟର ଦାୟିତ୍ୱରେ ଥିବା ଜେଇମାନେ ଅତି ବୁଦ୍ଧିମାନିଆ। ଏବଂ ତା ସହିତ ଆପଣ ଦେଖୁଥିବେ ସୂଚନା ଫଳକ, ଏଇ କାମ ପାଇଁ ଯେଉଁ ହେଇଛି, ଏଇଟା ST SC development department, ITD Rairangpur ଏଇ କାମଟିକୁ କରିଛନ୍ତି ଏବଂ ଏହାର ଅଟକଳ ମୂଲ୍ୟ ହେଉଛି 3,50,000 ଟଙ୍କା। କ'ଣ 3,50,000 ଟଙ୍କାରେ ଏତେ ଶୋଚନୀୟ କାମ କରାଯାଏ କି? ଆପଣମାନେ ନିହାତି ଭାବରେ ପ୍ରଶ୍ନ କରିପାରୁଥିବେ। ତେଣୁକରି ଆପଣମାନେ ସମସ୍ତେ ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତିରେ ବଡ଼ାଯୋଡ଼ି ଗ୍ରାମରେ ଶିକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ଏ ପ୍ରତି ପ୍ରଶାସନ କେତେ ଧ୍ୟାନ ଦେଉଛନ୍ତି। ବାସ୍, ତାହାକୁ ଜଗିବାର ବାକି ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବୋଧେ ଏପଟେ ଯଦି ଆପଣ ଦେଖିବେ, ବହୁତ ସୁନ୍ଦର ପରିବେଶ ବା ଗୋଟେ ଛୋଟ ବଗିଚାଟିଏ କରାଯାଇଛି। ଏବଂ ଏହା ଯଦି ସମ୍ଭବ ହୋଇପାରିଛି, ମୋତେ ଲାଗୁଛି କାହିଁକିନା ଏ ବିଦ୍ୟାଳୟ ଚାରିପାଖରେ ପାଚେରୀ ରହିଛି, ଯାହାଫଳରେ କୌଣସି ବାହାରର ବନ୍ୟଜନ୍ତୁ ବା ଗାଈ ଗୋରୁ ଛେଳି ଏମାନେ ପ୍ରବେଶ କରିପାରୁନାହାନ୍ତି। ଏଇଭଳିଆ ଯଦି ହଷ୍ଟେଲରେ ମଧ୍ୟ ପାଚେରୀ କରାଯାଏ, ତାହେଲେ ସେଠି ମଧ୍ୟ ଭଲ ବଗିଚାଟିଏ ହେଇପାରିବ, ଭଲ ଖେଳ ପଡ଼ିଆଟିଏ ହେଇପାରିବ। ଏବଂ ତା ସହିତ ଆମେ ଆଉ କିଛି ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଏଠାରେ ଦେଖିପାରୁଥିବେ, 200 ପର୍ଯ୍ୟନ୍ତ ଏଠି ରହିବା ଯୋଗ୍ୟ ଯେଉଁ ଦୁଇଟା ମାତ୍ର କ୍ଲାସରୁମ୍ଟିଏ ମିଳିଛି ସରକାରଙ୍କ ତରଫରୁ, ଯେଉଁ 5ଟି ବ୍ୟବସ୍ଥାରେ ଦୁଇଟା କ୍ଲାସରୁମ୍ଟିଏ କରାଯାଇଛି। କିନ୍ତୁ ବର୍ତ୍ତମାନ ଏଠାରେ 119 ଛାତ୍ରମାନେ ଅଧ୍ୟୟନ କରୁଛନ୍ତି ଏବଂ ଅତି ଦୁଃଖର ବିଷୟ ଯେ ହିନ୍ଦୀ, ସଂସ୍କୃତ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ କ୍ଲାସରୁମ୍ ନାହିଁ ଏବଂ କାମଚଳା କ୍ଲାସରୁମ୍ ବର୍ତ୍ତମାନ ଆପଣ ମୋ ପଛ ପଟେ ଦେଖିପାରୁଥିବେ, ଗୋଟେ ଟିଣ ଆଜବେଷ୍ଟର ପୁରୁଣା ଘରରେ କାମଚଳା ପାଠପଢ଼ା ଚାଲିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ 2025 ଏପ୍ରିଲ 1ରୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ, ଯାହାକୁ ଏମ୍ ମିଲ୍ ମଧ୍ୟ ଆମେ କହିଥାଉ। କିନ୍ତୁ ତାହା ପାଇଁ ରୋଷେଇ ପାଇଁ କୌଣସି ବ୍ୟବସ୍ଥା, ରୋଷେଇ ଘର ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆପଣମାନେ ଏପଟେ ଦେଖିପାରୁଥିବେ ଯେ କେଉଁ ଭଳିଆ ଜାଗାରେ ରୋଷେଇ ହେଉଛି। ଯଦି କୌଣସି କାରଣବଶତଃ ଯଦି ଏଠାରେ ବର୍ଷା, ଝଡ଼ ତୋଫାନ ଆସେ, ତାହେଲେ ସେହି ସମୟରେ ଖାଇବା ସବୁ ବର୍ବାଦ ହେଇଯିବ। କିନ୍ତୁ ଯେହେତୁ ସରକାର ପକ୍ଷରୁ ସେମିତି କିଛି ଦିଆଯାଇ ନାହିଁ କି ଅନ୍ୟ କୌଣସି ଆଡ଼ିସନାଲ୍ ରୁମ୍ ମଧ୍ୟ ନାହିଁ, ଯେଉଁଥିରେ ଆମେ ରୋଷେଇ ଗୃହ ଭାବରେ ବ୍ୟବହାର କରିପାରିବା, ତ ବାଧ୍ୟ ହୋଇକି ଏଠାରେ ରୋଷେଇ ଚାଲିଛି। ଏଇ ଯେଉଁ ଘରଟି ଆପଣ ଦେଖୁଥିବେ ଭାଙ୍ଗି ଯାଇଛି, ଆପଣ ଭାବୁଥିବେ କୌଣସି କାଳବୈଶାଖୀ କିମ୍ବା ଘର ପୁରୁଣା ହେଇଯାଇଥିବାରୁ ଘରଟିଏ ଭାଙ୍ଗି ଯାଇଥିବ, କିନ୍ତୁ ଆପଣମାନେ ଭୁଲ ଭାବୁଛନ୍ତି। ଏଇ ଘରଟି ଭଙ୍ଗା ଯାଇଛି PITD ରାଇରଙ୍ଗପୁରର ଠିକାଦାରମାନେ, ଯାହାକି ତାଙ୍କ କହିବା ଅନୁସାରେ ଯେ ଏଠାରେ ଗୋଟେ ଆଡ଼ିସନାଲ୍ ରୁମ୍ ତିଆରି ହେବାର ଥିଲା, ଯେଉଁଥିପାଇଁ ଏ ପୁରୁଣା ଘରଟିକୁ ଭଙ୍ଗା ଯାଇଛି। କିନ୍ତୁ ପରେ ଆଉ ଥରେ ସେମାନେ କହିଲେ ଯେ ଆମେ ଭୁଲରେ ଏଇ ଘରଟାକୁ ଭାଙ୍ଗିଦେଲୁ, ଏଇ ଘର ଏଇ ଜାଗାରେ ନୂଆ ଘର ତିଆରି ହେବ ନାହିଁ। ବରଂ ପ୍ରାଇମେରୀ ସ୍କୁଲ ବଡ଼ାଜଳି ସେଇଠାରେ ନୂତନ ଘର ତିଆରି ହେବ। ସେଇଥିପାଇଁ ଏଇ ଘରଟାକୁ ଆମେ ଭୁଲ ଭାଙ୍ଗି ଦେଇଛୁ ଏବଂ ସେଇଠି ପୁନର୍ ଗୋଟେ ପୁରୁଣା ଘରଟେ ଭଙ୍ଗା ହେବ ଏବଂ ନୂତନ ଘର ତିଆରି ହେବ। ଯଦିଓ ସେମାନେ ଭାଙ୍ଗିଦେଲେ ଭୁଲରେ, ତ ପୁଣି ଥରେ ଏହାକୁ କାର୍ଯ୍ୟକାରୀ କରିପାରିଲା ଭଳିଆ ଯଦି ଆଉ ଥରେ ତିଆରି କରିଦେଇଥାନ୍ତେ, ତାହେଲେ ଖାଇବା ପତ୍ର ଯେଉଁଗୁଡ଼ା ଆସୁଛି, ଚାଉଳଠୁ ଆରମ୍ଭ କରି ଅନ୍ୟାନ୍ୟ ପନିପରିବା ଜିନିଷ, କାଠ, ଏଗୁଡ଼ା ସବୁ ଏଇ ଘରେ ରହିପାରିଥାନ୍ତା ଭଲ ଭାବରେ। କିନ୍ତୁ ସେମିତି କରିଲେ ନାହିଁ, ଅଧା ଭାଙ୍ଗିଦେଲେ ଏବଂ ଚାଲିଗଲେ, ଯାହାକି ଅତି ଦୁଃଖର କଥା। ଏବଂ ତା ସହିତ ଏଠାରେ ପାର୍କିଂ ବ୍ୟବସ୍ଥା ନାହିଁ, ଯେଉଁଥିରେ ପିଲାମାନଙ୍କ ସାଇକେଲଠୁ ଆରମ୍ଭ କରିକି ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗାଡ଼ି ମଧ୍ୟ ଠିକ୍ ଜାଗାରେ ରହିପାରୁନି। ଖରା ବର୍ଷାରେ ବାହାରେ ରହୁଛି। ଯଦିଓ ଟାଇଲ୍ସ ଉପରେ ଚଲେଇକି ଆସୁଛନ୍ତି, ଟାଇଲ୍ସ ଗୁଡ଼ା ଭାଙ୍ଗିଲା ଭଳିଆ ଲାଗୁଛି। ଆମେ ଦେଖିଥାଉ ଯେ ସମସ୍ତ ବିଦ୍ୟାଳୟରେ ନିହାତି ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, କିନ୍ତୁ ଏଠାରେ ପାର୍କିଂର ବ୍ୟବସ୍ଥା ମଧ୍ୟ ନାହିଁ। କହିବାକୁ ଗଲେ ଏହି ସ୍କୁଲଟା ସମ୍ପୂର୍ଣ୍ଣ ଭାବରେ ସ୍କୁଲ ହିସାବରେ ନାହିଁ, ଏକ ଅଧା ଅଧୁରା ସ୍କୁଲ। କେଉଁଠି କ୍ଲାସରୁମ୍ର ଅଭାବ ତ କେଉଁଠି ବଗିଚାର ଅଭାବ, ତ କେଉଁଠି ଟଏଲେଟ୍ର ଅଭାବ, ତ କେଉଁଠି ଖେଳ ପଡ଼ିଆର ଅଭାବ। ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ତିଆରି କରାଯାଇ ନାହିଁ। ଏତେ ବର୍ଷ ବିତିଗଲା ପରେ ମଧ୍ୟ ଏଭଳିଆ ପରିସ୍ଥିତି ଭୋଗୁଛନ୍ତି ଏଠାକାର ଅଞ୍ଚଳବାସୀର ଛାତ୍ରମାନେ ଏବଂ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେଣୁ ଆମର ଏତିକି ରିକ୍ୱେଷ୍ଟ ରହୁଛି ସରକାରଙ୍କୁ ଯେ ଅତି ଶୀଘ୍ର ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଜଲ୍ଦିରୁ ଜଲ୍ଦି ଏ କାମ ଗୁଡ଼ା କରିବେ ବୋଲି ଆମର ଆଶା। ଯେମିତିକି ଏହା ପୂର୍ବରୁ ଆପଣମାନେ ଦେଖିଥିଲେ, ଯେଉଁ ସମସ୍ୟା ଗୁଡ଼ିକୁ ଆମେ ଆପଣଙ୍କୁ ଦେଖାଉଥିଲୁ, ସ୍କୁଲ ବା ହଷ୍ଟେଲର ସମସ୍ୟା, ସେ ବାବଦକୁ ଆଜି ମାସ ସଂଗଠନ ତରଫରୁ ରାଇରଙ୍ଗପୁର ସବ୍ କଲେକ୍ଟର ଏବଂ ପିଏ ଆଇଟିଡିଏକୁ ଆଜି ଆମେ ଲିଖିତ ଦାବିପତ୍ର ଦେଲୁ। ଏବଂ ଦାବିପତ୍ର ଗୁଡ଼ିକ, ଆମ ଦାବି ଗୁଡ଼ିକ ଥିଲା, ପ୍ରଥମ ଥିଲା ହଷ୍ଟେଲରେ ଥିବା ଶୌଚାଳୟ ମରାମତି, ଦ୍ୱିତୀୟ ଥିଲା ହଷ୍ଟେଲ ପରିସରରେ ପାଚେରୀ ନିର୍ମାଣ, ତୃତୀୟ ଥିଲା ହଷ୍ଟେଲ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ପୁନର୍ନିର୍ମାଣ, ଚତୁର୍ଥରେ ଥିଲା ଅତିରିକ୍ତ ଶ୍ରେଣୀ ଗୃହ, ପଞ୍ଚମରେ ଥିଲା ଏମ୍ଡିଏମ୍ ରୋଷେଇ ଗୃହ ଏବଂ ଷଷ୍ଠ ବା ଶେଷ ଥିଲା ସାଇକେଲ ରହଣି ସ୍ଥଳ ବା ସାଇକେଲ ଷ୍ଟାଣ୍ଡ। ଏଇ ଜିନିଷ ଗୁଡ଼ିକ ଯାହାକି ଆପଣ ଯେଉଁଠି ବି ଯିବେ, ପ୍ରତ୍ୟେକ ହାଇସ୍କୁଲରେ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଥାଏ, କିନ୍ତୁ ସେଠାରେ ଏଗୁଡ଼ାକ ନାହିଁ, ଯାହାକି ଅତି ଦୁଃଖର କଥା। ତ ଏ ବାବଦକୁ ଆଜି ଆମେ ଲିଖିତ ଆକାର ଦେଇଛୁ ତ ଏବଂ ସବ୍ କଲେକ୍ଟର ବି ଆମକୁ କଥା ଦେଇଛନ୍ତି ଯେ ଅତି ଶୀଘ୍ର ଏ କାମ ଗୁଡ଼ାକ ଆରମ୍ଭ କରାଯିବ ଓ ସେଥିପାଇଁ ଆମେ ମଧ୍ୟ ଆଶାବାଦୀ ରହିଲୁ। ଯଦି ଆଗାମୀ 7 ଦିନ ମଧ୍ୟରେ ଯଦି କାମଟି କାର୍ଯ୍ୟକାରୀ ଆରମ୍ଭ ନ ହୁଏ, ତାହେଲେ ଆମେ ବାଧ୍ୟ ହେବୁ ପି ଆଇଟିଡିଏରେ ତାଲାବନ୍ଦ ଧାରଣା ଦେବା ପାଇଁ। ତେଣୁ